अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ଶ୍ରୀଗୁରବେ ନମଃ। ଆଜିର ଏହି ବ୍ରହ୍ମଚର୍ଯ୍ୟ ପରିପାଳନ ଅଧ୍ୟାୟର ଦ୍ୱିତୀୟ ଭାଗ, ଆମ ଜୀବନର ଲକ୍ଷ୍ୟ ଏବଂ ତାହାର ସାଧନ, ଏହି ବିଷୟରେ ଆମେ ଆଜି ଜାଣିବା। ପୃଥିବୀ ଗୋଟିଏ ବିଚିତ୍ର ଗ୍ରହ। ଏହି ପୃଥିବୀରେ ଜନ୍ମ ନେଇଥିବା ସମସ୍ତ ପ୍ରାଣୀ ତାଙ୍କର ସୁଖ କାମନା ପାଇଁ ସର୍ବଦା ତତ୍ପର। ପ୍ରାଚୀନ କାଳରେ ମୁନି ଋଷିମାନେ ସୁଖ ଅନ୍ୱେଷଣର ପ୍ରଯତ୍ନ ଅନୁଭବମୂଳକ ସିଦ୍ଧାନ୍ତ କରିଛନ୍ତି ଯେ ନିତ୍ୟ ଚିରନ୍ତନ ସୁଖ କେବଳ ପରମାତ୍ମାଙ୍କୁ ପାଇଲେ ମିଳେ ଏବଂ ଏହା ମନୁଷ୍ୟ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ଚରାଚର ଜଗତର ଅନେକତା ମଧ୍ୟରେ ଏକ ସର୍ବବ୍ୟାପକ ପ୍ରଭୁଙ୍କୁ ଉପଲବ୍ଧି ନ କରିବା ପର୍ଯ୍ୟନ୍ତ ମନୁଷ୍ୟର ଦୁଃଖ ସରେ ନାହିଁ। ଏଣୁ ସେଇ ଏକ ନିତ୍ୟ ଶୁଦ୍ଧ ବୁଦ୍ଧ ସଚିଦାନନ୍ଦଙ୍କୁ ପାଇବା ପାଇଁ ଜୀବକୁ ଭଗବତ କୃପାରୁ ଏଇ ଶ୍ରେଷ୍ଠ ମାନବ ଶରୀର ମିଳିଛି। ସେଇ କୃପା ଯେପରି ସହଜରେ ମିଳିପାରିବ, ସେଥିପାଇଁ ମନୀଷୀମାନେ ଚାରିଗୋଟି ଆଶ୍ରମର ବିଧାନ କରିଥିଲେ ଏବଂ ତନ୍ମଧ୍ୟରେ ଏହି କ୍ରମ ରଖିଯାଇଛନ୍ତି, ଯାହାଦ୍ୱାରା ସଂସାର କ୍ଷେତ୍ରରେ କୌଣସି ବାଧା ବା ପ୍ରତିବନ୍ଧକ ଉପୁଜିବ ନାହିଁ ଏବଂ ମନୁଷ୍ୟ କ୍ରମଶଃ ମୁକ୍ତି ପଥରେ ଦୃଢ଼ତାର ସହିତ ଆଗେଇ ପାରିବ। ଆରମ୍ଭରୁ ଯେପରି ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକ ଆର୍ଯ୍ୟ ବାଳକର ହୃଦୟରେ ବ୍ରହ୍ମ ପ୍ରାପ୍ତିର ଲକ୍ଷ୍ୟ ସ୍ଥିର ହୋଇପାରିବ ଏବଂ ସେ ସଂଯମ ନିୟମ ପୂର୍ବକ ରହି ତଦୁପଯୋଗୀ ସତ୍ଶିକ୍ଷା ପାଇପାରିବ, ସେଥିପାଇଁ ପ୍ରଥମ ଆଶ୍ରମର ନାମ ବ୍ରହ୍ମଚର୍ଯ୍ୟ। ଏହି ଆଶ୍ରମର ସମସ୍ତ କାର୍ଯ୍ୟ ସାରି ତେଜସ୍ୱୀ ଯୁବକ ବ୍ରହ୍ମଚର୍ଯ୍ୟର କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ ତାକୁ ମହାନ ଦାୟିତ୍ୱପୂର୍ଣ୍ଣ ଦ୍ୱିତୀୟ ଆଶ୍ରମରେ, ଅର୍ଥାତ୍ ଗୃହସ୍ଥାଶ୍ରମରେ ପ୍ରବେଶ ଅଧିକାର ମିଳୁଥିଲା। ଏଠାରେ ମଧ୍ୟ ସର୍ବଦା ବ୍ରହ୍ମ ପ୍ରାପ୍ତି ଲକ୍ଷ୍ୟକୁ ଧ୍ୟାନରେ ରଖି ବିଶାଳ ହୃଦୟରେ ପ୍ରତ୍ୟେକ ଧର୍ମାନୁମୋଦିତ କାର୍ଯ୍ୟ କରିସାରି ଲକ୍ଷ୍ୟ ହାସଲ ନିମନ୍ତେ ଭଗବାନଙ୍କଠାରେ ଆତ୍ମସମର୍ପଣ କରିବାକୁ ପଡ଼ୁଥିଲା। ଆଜି ଏତିକି। ଏହାର ଅବଶିଷ୍ଟ ଭାଗ ତୃତୀୟ ଅଧ୍ୟାୟରେ ଆସୁଛି। ସବୁଠାରୁ ତାର୍କିକ ଓ ବୈଜ୍ଞାନିକ ବ୍ରହ୍ମଚର୍ଯ୍ୟର ଉପାୟ ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କଠାରେ ଉପସ୍ଥାପିତ କରାଯିବ। ଆପଣମାନେ ଏହାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେୟାର, ଲାଇକ୍, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ଉତ୍ସାହିତ କରନ୍ତୁ। ହରି ଓମ୍ ତତ୍ସତ୍।